କରିଛି ମୁଁ କସ୍ମିତା। ପ୍ରଥମେ ହେଡ୍‌ଲାଇନ୍ସ। ଆଜି ରାଜୀବ ଗାନ୍ଧୀଙ୍କ 72ତମ ଜୟନ୍ତୀ, ସାରା ଦେଶ କରୁଛି ତାଙ୍କର ସ୍ମୃତିଚାରଣ। ରାଷ୍ଟ୍ରପତିଙ୍କ ସମେତ ସମସ୍ତ ରାଜନେତାମାନଙ୍କ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ତ୍ରିରଙ୍ଗା ଯାତ୍ରା ଆରମ୍ଭ, ଯୋଗଦେଲେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ରିଓରେ ଇତିହାସ ରଚିଲେ ପିଭି ସିନ୍ଧୁ, ଭାରତକୁ ମିଳିଲା ଆଉ ଏକ ସଫଳତା। ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଜିତିଲେ ରୌପ୍ୟ ପଦକ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଖୁଦୁରୁକୁଣୀ ଓଷା, ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ, ଚଳଚଞ୍ଚଳ ସାରା ରାଜ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ 72ତମ ଜୟନ୍ତୀ, ସମଗ୍ର ଦେଶ ଆଜି ତାଙ୍କର ସ୍ମୃତିଚାରଣ କରୁଛି। ଏହି ଅବସରରେ ଦେଶବାସୀଙ୍କ ସମେତ ବିଭିନ୍ନ ରାଜନୈତିକ ନେତାମାନେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଷ୍ଟ୍ରପତିଙ୍କ ସମେତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ବହୁ ଅନ୍ୟ ନେତାମାନେ ତାଙ୍କ ବୀରଭୂମିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟର ମାଧ୍ୟମରେ ତାଙ୍କୁ ମନେ ପକାଇଛନ୍ତି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ ଆଜି 72ତମ ଜୟନ୍ତୀ। ଏହି ଅବସରରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହାମିଦ ଅନସାରୀ, କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ, ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ଅନ୍ୟ ବରିଷ୍ଠ ନେତାମାନେ ବୀରଭୂମିକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟର ମାଧ୍ୟମରେ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 1991 ମେ 21 ତାରିଖରେ ତାମିଲନାଡ଼ୁରେ ଏକ ନିର୍ବାଚନୀ ରାଲି ସମୟରେ ଲିବରେସନ ଟାଇଗର୍ସ ଅଫ୍ ତମିଲ ଇଲମ୍ର ଆତ୍ମଘାତୀ ଆକ୍ରମଣକାରୀମାନେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ତେବେ ଏହାସହ ସମଗ୍ର ଦେଶ ଆଜି ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ତାଙ୍କର ସ୍ମୃତିଚାରଣ କରିଛି। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମକର୍ତ୍ତାମାନଙ୍କ ଦ୍ୱାରା ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାସହ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ରାଜୀବ ଗାନ୍ଧୀ 1944 ଅଗଷ୍ଟ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1984 ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ 1984 1998 ପର୍ଯ୍ୟନ୍ତ ସେ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆରମ୍ଭ ହୋଇଯାଇଛି ବିଜେପିର ୟାଦ କର କୁର୍ବାନୀ ଅନ୍ତର୍ଗତ ତ୍ରିରଙ୍ଗା ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଶନିବାର ସେ ପୁରୀରେ ପହଞ୍ଚି ପଞ୍ଚଶଙ୍ଖା, ଗୋପବନ୍ଧୁ, ଜୟରାଜଗୁରୁ ଓ ଚାଖି ଖୁଣ୍ଟିଆଙ୍କୁ ମାଲ୍ୟାର୍ପଣ କରିବା ସହ ପଦଯାତ୍ରାରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ବିଜେପି ଆରମ୍ଭ କରିଛି ଦ୍ୱିତୀୟ ପର୍ଯ୍ୟାୟ ତ୍ରିରଙ୍ଗା ଯାତ୍ରା। ଏଥିରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଶନିବାର ସକାଳ 10:15 ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ପହଞ୍ଚି ପଞ୍ଚଶଙ୍ଖାଙ୍କୁ ସେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାସହ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରୁ ଏକ ମୋଟରସାଇକେଲ ର୍ୟାଲିରେ ଚନ୍ଦନପୁର ଅଭିମୁଖେ ଯାଇଥିଲେ। ବାଟରେ ଜୟରାଜଗୁରୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପୁରୀରେ ପହଞ୍ଚି ପଦଯାତ୍ରାରେ ଚାଖି ଖୁଣ୍ଟିଆଙ୍କ ଜନ୍ମସ୍ଥାନକୁ ଯାଇଥିଲେ। ସେଠାରେ ବିପ୍ଳବୀ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ତାଙ୍କ ପରିବାର ଲୋକମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। ସେଠାରେ ସେ ଜଗନ୍ନାଥ ମନ୍ଦିରକୁ ଆସି ଠାକୁରଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ସେ ଉଜ୍ଜଳ ଯୋଜନାର ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଇତିହାସ ରଚିଲେ ପିଭି ସିନ୍ଧୁ, ରିଓରେ ସିନ୍ଧୁ ପୁଣି ଦେଲେ ଭାରତକୁ ସଫଳତା। ପ୍ରଥମ ଭାରତୀୟ ମହିଳା ଭାବେ ଅଲମ୍ପିକ୍ରେ ବ୍ୟାଡମିଣ୍ଟନରେ ସେ ଜିତିଲେ ରୌପ୍ୟ ପଦକ। ରୌପ୍ୟ ପଦକ ଜିତିବା ପରେ ସିନ୍ଧୁଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଇତିହାସ ରଚିଲେ ପିଭି ସିନ୍ଧୁ, ପ୍ରଥମ ଭାରତୀୟ ମହିଳା ଅଲମ୍ପିକ୍ରେ ବ୍ୟାଡମିଣ୍ଟନରେ ସେ ଜିତିଲେ ରୌପ୍ୟ ପଦକ। ରିଓରେ ସିନ୍ଧୁ ପୁଣି ଦେଲେ ଭାରତକୁ ସଫଳତା। ରିଓ ଅଲମ୍ପିକ୍ର ସଂଘର୍ଷପୂର୍ଣ୍ଣ ଫାଇନାଲରେ ସେ ସ୍ପେନ୍ର କ୍ୟାରୋଲିନା ମାରିନ୍ଙ୍କଠାରୁ ହାରି ହୋଇଛନ୍ତି। ରୌପ୍ୟ ପଦକ ଜିତିଥିବା ସିନ୍ଧୁଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି, ଭାରତ ପାଇଁ ଏହା ଗୌରବର ମୁହୂର୍ତ୍ତ, ତୁମ ପରିବାର ସହ ସାରା ଦେଶ ଖୁସିରେ ଝୁମୁଛି। ସେହିଭଳି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଭଲ ଲଢ଼େଇ, ତୁମର ପାରିଦର୍ଶିତା ଐତିହାସିକ, ବର୍ଷ ପରେ ବର୍ଷ ଏହା ରହିବ। ରିଓ ଅଲମ୍ପିକ୍ର ପ୍ରଥମ ମ୍ୟାଚ୍ରେ ସେ ହେଙ୍ଗେରୀର ଲାଓରା ସାରୋସିଙ୍କୁ ହରାଇ ଅଭିଯାନ ଆରମ୍ଭ କରିଥିଲେ। ଶେଷରେ ସେ ସେମିଫାଇନାଲରେ ଜାପାନର ଉକୋହାରାଙ୍କୁ ହରାଇ ଫାଇନାଲରେ ପହଞ୍ଚିଥିଲେ ଓ ରୌପ୍ୟ ପଦକ ନିଶ୍ଚିତ କରିଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଖୁଦୁରୁକୁଣୀ ପୂଜା। ଓଡ଼ିଆ ଝିଅମାନଙ୍କ ପାଇଁ ଏହି ପର୍ବଟି ଖୁବ୍ ଖାସ୍।
ପ୍ରତିବର୍ଷ ଭାଦ୍ରବ ମାସର ପ୍ରତି ରବିବାର ଦିନ ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ ଏହି ବ୍ରତ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ନେଇ ରାଜ୍ୟ ସାରା ପ୍ରସ୍ତୁତି ଚାଲିଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ରାଜ୍ୟ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଖୁଦୁରୁକୁଣୀ ଉତ୍ସବ। ଓଡ଼ିଶାରେ ବାର ମାସରେ ତେର ପର୍ବ ପାଳିତ ହୋଇଥାଏ, ସେଥିମଧ୍ୟରୁ ଖୁଦୁରୁକୁଣୀ ପୂଜା ଅନ୍ୟତମ। ଏଥିପାଇଁ ବେଶ ଚଳଚଞ୍ଚଳ ହୋଇଉଠିଛି ସାରା ରାଜ୍ୟ। ଏଥିପାଇଁ ବଡ଼ ବଡ଼ ମୂର୍ତ୍ତି ଦୋକାନମାନଙ୍କରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ମୂର୍ତ୍ତି ଦୋକାନଠାରୁ ଆରମ୍ଭ କରି ଫଳ ଦୋକାନ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗାଁଠାରୁ ସହର ଯାଏଁ ବେଶ ଆଗ୍ରହ ଉଦ୍ଦୀପନାର ସହ ଏହି ଉତ୍ସବକୁ ପାଳନ କରାଯାଉଛି। ଭାଇର ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ଉତ୍ସବକୁ ପାଳନ କରିଥାନ୍ତି। ଓଡ଼ିଆ ଝିଅମାନେ ଅତି ନିଷ୍ଠାର ସହ ଏହାକୁ ପାଳିଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ସାହିତ୍ୟ ତ ଆଜି ସବୁ ସରିଯିବାର ସମ୍ଭାବନା ଅଛି, ମୂର୍ତ୍ତି ବହୁତ ସର୍ଟ ଅଛି, ବେପାର ତ ବହୁତ ଭଲ ଅଛି, କିଛି ଖରାପ ନାହିଁ। ବେପାର ତ ଗୋଟେ ଘଣ୍ଟାରେ ଲୋକ ସବୁ ନେଇଯାଆନ୍ତି ଆଉ କ'ଣ, ପ୍ରତିବର୍ଷ ଆମେ କରୁଛୁ, ପ୍ରତିବର୍ଷ ବେପାର ଭଲ ହେଉଛି, କିଛି ଖରାପ ହେଉନି। ବୁଲେଟିନ୍ରେ ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି, ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, LCC ଶହୀଦନଗର, ଜଏନ୍ PGDCA, MDSC, DCA, ଟାଲି ଆଣ୍ଡ ଲଟ୍ ମୋର୍, ସ୍ପେଶାଲ ଡିସ୍କାଉଣ୍ଟ ଫର BPL କାର୍ଡ ହୋଲ୍ଡର୍ସ, ଜଏନ୍ ଟୁଡେ। ବ୍ରେକ୍ ପରେ ସ୍ୱାଗତ। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ପାଣି କମିବା ଫଳରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଏହାସହ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳରେ ମଧ୍ୟ ବନ୍ୟା ପ୍ରାଣୀ ହ୍ରାସ ପାଇଛି। ଏନେଇ ବନ୍ୟାଞ୍ଚଳ ସ୍ଥିତି ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମଶଃ କମୁଛି। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ଆସୁଥିବା ପାଣି କମିବା ଫଳରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଏହାସହ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳରେ ବନ୍ୟା ପାଣି ହ୍ରାସ ପାଇଛି। ତେବେ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଶନିବାର ସକାଳେ ରାଜଘାଟରେ ଜଳସ୍ତର 11.26 ମିଟର ରହିଥିବା ବେଳେ ବିପଦ ସଙ୍କେତ ରହିଛି 10.26। ବନ୍ୟା କାରଣରୁ ବାଲିଆପାଳ ବ୍ଲକରେ 5ଟି ପଞ୍ଚାୟତର 20ଟି ଗାଁ ଜଳବନ୍ଦୀ ହୋଇ ରହିଥିଲା। ଏହାସହ ଆଖୁଆପଦାଠାରେ ମଧ୍ୟ ବୈତରଣୀର ଜଳସ୍ତର ବିପଦ ସଙ୍କେତଠାରୁ ତଳେ ରହିଛି। ତେବେ ବନ୍ୟାଞ୍ଚଳର ସ୍ଥିତି ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବୋଲଗଡ଼ରେ AITUC ପକ୍ଷରୁ ଏକ ବ୍ଲକ ସ୍ତରୀୟ ସମ୍ମିଳନୀ ହୋଇଥିଲା। ଏଥିରେ ସହବନ୍ଧିତ ଓଡ଼ିଶା ଫରେଷ୍ଟ, ଉଡ୍ ଏଗ୍ରିକଲଚର ଆଣ୍ଡ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ୍ର ବହୁ ସଭ୍ୟମାନେ ଯୋଗ ଦେଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇ ବିଭିନ୍ନ ଦାବିଗୁଡ଼ିକୁ ନେଇ ଆଲୋଚନା କରିଥିଲେ। ବୋଲଗଡ଼ ନନ୍ଦିଘୋଷ ଭବନଠାରେ AITUC ପକ୍ଷରୁ ଏକ ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। AITUC ସହ ବନ୍ଧିତ ଓଡ଼ିଶା ଫରେଷ୍ଟ, ଉଡ୍ ଏଗ୍ରିକଲଚର ଆଣ୍ଡ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ୍ର ବହୁ ସଭ୍ୟମାନେ ଏଥିରେ ଯୋଗ ଦେଇଥିଲେ। ଏହା ବୋଲଗଡ଼ ବ୍ଲକ ପାଇଁ ପ୍ରଥମ ସମ୍ମିଳନୀ ବୋଲି କୁହାଯାଉଛି। ଏହି ସମ୍ମିଳନୀରେ ଶିକ୍ଷକ ନେତା ଦେବାକର ପରମଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆବାହକ ସର୍ବେଶ୍ୱର ମହାରଣା ପ୍ରାରମ୍ଭିକ ସୂଚନା ଦେଇଥିଲେ। ସମ୍ମିଳନୀରେ ୟୁନିୟନ୍ର ସାଧାରଣ ସମ୍ପାଦକ ବିଜୟ ଜେନାଙ୍କ ସମେତ ଆଇନଜୀବୀ ଅମିୟ ପଟ୍ଟନାୟକ, ବେଗୁନିଆ ବ୍ଲକ ନେତା ଗଦାଧର ସାହୁ, ଆଶାକର୍ମୀ ସଂଘ ନେତା ବସନ୍ତ ସେଠୀ ପ୍ରମୁଖ ଯୋଗଦେଇ ନିଜର ମନ୍ତବ୍ୟ ରଖିଥିଲେ। ବକ୍ତାମାନେ ନିର୍ମାଣ ଶ୍ରମିକମାନଙ୍କ ନ୍ୟାୟୋଚିତ ଦାବିଗୁଡ଼ିକ ବିଷୟରେ କହିଥିଲେ। ତେବେ ଦାବିଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବିଗୁଡ଼ିକ ହେଉଛି କଲ୍ୟାଣ ବୋର୍ଡର ରାଜନୀତିକରଣ ବନ୍ଦ କରିବା, ସହାୟତା ରାଶି ପ୍ରଦାନ କରିବା, ମୃତକାଳୀନ ସହାୟତା ରାଶି ସର୍ବନିମ୍ନ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଅନ୍ୟପକ୍ଷେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ପକ୍ଷରୁ 12 ଦଫା ଦାବିକୁ ନେଇ ହେବାକୁ ଥିବା September 2 ତାରିଖରେ ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏଥିରେ ଏକ 15 ଜଣିଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିବା ଅମିୟ କୁମାର ପଟ୍ଟନାୟକ ସୂଚନା ଦେଇଥିଲେ। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଲିଙ୍ଗକୁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ସଭାପତି ମେନକା କିନ୍ନର ଯୋଗ ଦେଇ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ କିନ୍ନର ସମାଜର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
तृतीय लिंग को स्वतंत्र शिक्षा व्यवस्था प्रचलन करने नहीं आज एक सांबादिक सम्मिलनी अनुष्ठित सम्मिलनी सभापति मेनका किन्नर जोगद तृतीय लिंगी मानक स्वतंत्र शिक्षा व्यवस्था और अन्यान्य सामाजिक मौलिक अधिकार देवाई यह सम्मिलनी राज्य सरकार को दावी करा एथसह भोट परिचय पत्र प्रदान करने और बीपीएल कार्ड प्रदान करने को राज्य सरकार को यह सम्मिलनी किन्नर समाज वरिष्ठ कर्मकर्ता जोगद सम्मिलनी को अधिक तीव्रतर करते भुवनेश्वर कैमेरा पर्सन अमूल्य मौसुमी रिपोर्ट मेट्रो टीवी ब्यूरो उत्कल प्रदेश में आज एति की अधिक जानिबा पई लॉगिन करि परबे हमर वेबसाइट www.metrotvbureau.com नमस्कार।